କଥା ଦେଇଥିଲେ ଯୁଗ ଯୁଗକୁ। ବଲାଙ୍ଗୀର ଝିଅ ସୁଚିସ୍ମିତା କହୁଛନ୍ତି, ଫଟୋ ଅଛି, କଥା ବି ଅଛି, ମୋତେ ବାହା ହେଲେ, ଧୋକା ଦେଲେ। ବଲାଙ୍ଗୀର ଝିଅ ଅନଲାଇନ୍ରେ ପ୍ରେମ କରି ଏବେ ହରଡ଼ ଘଣାରେ ପଡ଼ିଛି। ତୋ ବିନା ବଞ୍ଚିପାରିବିନି, ତୋ ବିନା ରହିପାରିବିନି, ତୋତେ ଛାଡ଼ିବିନି, ତୋତେ ବାହା ହେବି ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଯୁବକ ଜିତୁ ଓରଫ ଜିତେନ୍ଦ୍ର ମହାଳିକ। ଅନଲାଇନ୍ରେ ଏମିତି ଲଭ୍ ପ୍ରଥମେ ଲଭ୍ କଲା, ତାପରେ ମୋ ସହିତ ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋ ସହିତ ତାମାନେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋତେ ବାହା ବି ହେଲା। ଆଉ ଏବେ ତାମାନେ କହୁଛି କି ସେ ତ କିଛି କହୁନି, କିନ୍ତୁ ଘର ଲୋକ ତାକୁ ଲୁଚାଇ ଦେଉଛନ୍ତି କିଛି। ତାମାନେ ମୁଁ ଦୁଇ ଦିନ ଆସିକି ଫେରୁଛି, କିଛି କହୁନାହାନ୍ତି ସେମାନେ, ଘର ଲୋକ ତାକୁ ଲୁଚାଇ ଦେଉଛନ୍ତି, ତା ସହିତ ମୋତେ ଭେଟ ବି କରିଦେଉନାହାନ୍ତି। ଆଗରୁ ବି ଆମେ ଥାନାରେ କମ୍ପ୍ରମାଇଜ୍ ହେଇଥିଲା ଏଇସବୁ ବିଷୟ, ପୁଣି ସେ ଦୁଇ ନମ୍ବର ଥର ମୋ ପାଖକୁ ଯାଇକି ସେ ପୁଣି ମୋତେ ମିଥ୍ୟା ପ୍ରତିଶ୍ରୁତି ଦେଇକି ମୁଁ ତୋ ବିନା ବଞ୍ଚିପାରିବିନି, ତୋ ବିନା ରହିପାରିବିନି, ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଲା। ମୁଁ ତୋତେ ବାହା ହେବି, ମୋ ଘର ଲୋକଙ୍କୁ ମୁଁ ପସନ୍ଦ କରେନି, ଘର ଲୋକଙ୍କୁ ଛାଡ଼ିଦେବି, ଏମିତି ସବୁ କହିକି ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋ ସହିତ ପୁଣି ଥରେ ମିଶିଲା ଅନଲାଇନ୍ରେ। ତାପରେ ଆମେ ତାମାନେ ମୋତେ ଭେଟ ହେବା ପାଇଁ ଡାକିଲା, ଟଙ୍କାଟା ତ ତାଙ୍କର ATM ତାଙ୍କର ଆକାଉଣ୍ଟ ନଥିଲା, ସେ ସବୁ ଅନ୍ୟ ପିଲାମାନଙ୍କର ନମ୍ବର ଦିଅନ୍ତି, ଆଉ ମୋର ବି ଆକାଉଣ୍ଟ ସେତେବେଳେ ନଥିଲା, କିନ୍ତୁ ମୋ ପାଖରେ କ୍ୟାସ୍ ଥାଏ, ମୁଁ ସେଇଟା ନେଇକି ଅନ୍ୟ ଆକାଉଣ୍ଟ ମାନଙ୍କରୁ ପଠାଏ। ତାମାନେ ଅନ୍ୟ ଦୋକାନକୁ ଯାଇକି ଯେଉଁ ଆମର ଏୟାରଟେଲ୍ ପେମେଣ୍ଟ ଦୋକାନ, ଏମିତି ଯାଇକି ତାଙ୍କୁ ଟଙ୍କା ପଠାଏ। କେତେ ଟଙ୍କା ଏମିତି ଦେଇଛନ୍ତି? ଟଙ୍କା ହାରାହାରି ତାହେଲେ ମୋ ହିସାବରେ 2,00,000 ହେଇଯିବ। କ୍ୟାସ୍ର ତ ମୋ ପାଖରେ କିଛି ନାହିଁ, କ୍ୟାସ୍ଟା ଏବେ ରିସେଣ୍ଟଲି ଯାଇଥିଲେ, 20 ତାରିଖ ଯାଇଥିଲେ, ସେତେବେଳେ 20,000 ଟଙ୍କା ନେଇକି ଆସିଲେ। ମୋତେ କହିଲେ SMS ଅଛି ମୋ ପାଖରେ, ଯେତେ ବି ପଇସା ମାଗିଛନ୍ତି SMS ଅଛି, ଆଉ ଯେଉଁ ପଠେଇଛି ଟ୍ରାନ୍ସଫର୍ ତାଙ୍କର ମା ଆକାଉଣ୍ଟକୁ ପଠେଇଛି, ସେଇଟା ଗୁଡ଼ାକ ପ୍ରୁଫ୍ ଅଛି ମୋ ପାଖରେ। ଏବେ ମୁଁ ଆକ୍ଚୁଆଲିରେ ମୁଁ ଆସିଥିଲି 2 ଦିନ ହେଇକି ଆସିଲି, ମୁଁ ତାଙ୍କ ସହିତ କାଉନ୍ସିଲ୍ କରିବି, ତାଙ୍କଠୁ ମତାମତ ବୁଝିବା ପାଇଁ ଆସିଥିଲି 2 ଥର ହେଲାଣି, କିନ୍ତୁ ତାଙ୍କ ଘର ଲୋକ ତାଙ୍କୁ ଲୁଚାଇ ଦେଉଛନ୍ତି, କିଛି ମୋତେ ତାମାନେ ତାଙ୍କ ସହିତ ଭେଟ ହେବାକୁ ବି ଦେଉନାହାନ୍ତି। ତାଙ୍କ ମା ବାପା, ତାଙ୍କ ବଡ଼ ବାପା, ଏଇ 3 ଜଣ ଲୁଚାଇ ଦେଉଛନ୍ତି, ଆଉ କହୁଛନ୍ତି ପୁଅ ଘରେ ଅଛି, କିନ୍ତୁ ପୁଅ କାମକୁ ଯାଇଛି, ଏପଟକୁ ଯାଇଛି, ସେପଟେ ଯାଇକି ଏମିତି ଲୁଚାଉଛନ୍ତି। ସମ୍ପର୍କ ତ ସେ ସେମିତି ମୋତେ ବହୁତ ପ୍ରତିଶ୍ରୁତି ଦେଲେ, ଯେତେ ପ୍ରତିଶ୍ରୁତି ଦେଲେ ତାମାନେ ସେ ପ୍ରତିଶ୍ରୁତିରେ ଏତେ ପ୍ରତିଶ୍ରୁତି ଦେଲେ ମୁଁ ତ ବିଶ୍ୱାସ କରୁନଥିଲି। ତମେ ଫାର୍ଷ୍ଟ ଥର ଏମିତି କଲ, ସେକେଣ୍ଡ ଥର ସେ କହିଲେ ତୋ ପାଇଁ ମରିଯିବି ଯଦି ତୁ ଏମିତି ନ କରିବୁ, ମୁଁ ତୋତେ ବହୁତ ଭଲ ପାଏ, ମୋ ମା ବାପାକୁ ଛାଡ଼ିଦେବି କିନ୍ତୁ ତୋତେ ଛାଡ଼ିପାରିବିନି, ଏମିତି ମୋତେ ବହୁତ କିଛି ତାମାନେ ମିଥ୍ୟା ପ୍ରତିଶ୍ରୁତି ଗୁଡ଼ାକ ଦେଲେ। ଆଉ ମୁଁ ତାଙ୍କୁ ଭଲ ପାଉଥିଲି ବୋଲି ମୁଁ କହିଲି ନାହିଁ, ତମେ ମୋତେ ବାର ବାର ବି କହିଲ କି ମୁଁ ତୋତେ ଛାଡ଼ିବିନି, ଏଥର ଯାହା ବି ହେଇଯାଉ, SMS ବି ମୋତେ କହିଛନ୍ତି ଯାହା ବି ହେଇଯାଉ ତୋ ହାତ ଛାଡ଼ିବିନି। ତାଙ୍କ ପ୍ରେସର ଦେଇକରି ଗୋଟେ ମାସ ହେଉଛି ବାହା କରିଦେଇଛନ୍ତି, ମୁଁ ସେଇଟା ବି ଜାଣିନଥିଲି ସେ ବାହା ହେଇଛନ୍ତି ବୋଲି। ମୋତେ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇକି ତ ବାହା ହେଇଯାଇଥିଲେ, କିନ୍ତୁ ମୋତେ କହୁଥିଲେ କି ମୁଁ ମୋ ଘରକୁ ଆଣିବିନି, ମୋ ଘର ଲୋକ ତୋତେ ମାରିଦେବେ, ଏଇଆ ମୋତେ କହିଲେ। ମୁଁ ଘରକୁ ତୁମେ ଜଣାଅ, ଘରକୁ ନିଅ ବୋଲି ଯେତେବେଳେ କହିଲି, ମୋ ଘର ଲୋକ ତୋତେ ମାରିଦେବେ, ମୁଁ ଘରକୁ ତୋତେ ଆଣିବିନି, ମୁଁ ନେଇକି ମୁଁ ଯିବି ତୋ ପାଖରେ ରହିବି। ଆଉ ସେ ଯାଇ ବି ଥିଲେ ମୋ ପାଖକୁ, ହଁ ରହିଥିଲେ, ସବୁ ଆମର ସମ୍ପର୍କ ବି ଥିଲା, ରିଲେସନ୍ ବି ଥିଲା ଆମର। ଏବେ ମୁଁ ଆକ୍ଚୁଆଲିରେ ମୁଁ ତାଙ୍କୁ ନ୍ୟାୟ ମାଗିବା ପାଇଁ ଆସିଥିଲି, କିନ୍ତୁ ସେ ମୋତେ ଲୁଚାଉଛନ୍ତି, ଜଣାଉଛନ୍ତି, ମୁଁ ଯେମିତି ମୋ ଲାଇଫ୍ ପୁରା ଇଏ ହେଇଯାଇଛି, ମୋତେ ସେ ନ୍ୟାୟ ଦରକାର, ମୋତେ ସେ ନ୍ୟାୟ ଦରକାର। ପ୍ରଥମେ ଅନଲାଇନ୍ରେ ପ୍ରେମ କରି ପରେ ଅଫ୍ଲାଇନ୍ରେ ଭେଟ ହୋଇ ପ୍ରେମର ଆଦାନ ପ୍ରଦାନ ପରେ ସେକ୍ସ ସମ୍ପର୍କ କରି ଭୁବନେଶ୍ୱର ଓ ପୁରୀରେ ହୋଟେଲରେ ଯୁବତୀଙ୍କୁ ରଖି ବିଭିନ୍ନ ଆଳ ଦେଖାଇ ବୁଲାବୁଲି ଓ ମସ୍ତି କରୁଥିଲା। କିଛି ଦିନ ପରେ ଯୁବକ ଅତି ଚତୁରତାର ସହ ଯୁବତୀଙ୍କୁ ପ୍ରେମରେ ଧୋକା ଦେଇ ଖସି ପଳାଇ ଆସି ମୋବାଇଲ ନମ୍ବରକୁ ବ୍ଲାକ୍ଲିଷ୍ଟରେ ପକାଇ ଦେଇଥିଲା। ପରେ ମୋବାଇଲରେ ଯୁବତୀଙ୍କୁ ବ୍ଲାକ୍ମେଲିଂ କରି ଟଙ୍କା ଆଦାୟ କରିବା ଆରମ୍ଭ କରିଥିଲା। ଏବେ ପ୍ରେମ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଯୁବତୀ ଜଣକ ନ୍ୟାୟ ଆଶାରେ ପ୍ରଥମେ ସମ୍ବଲପୁର ପୋଲିସ ଷ୍ଟେସନ ଓ ପରେ ଚାନ୍ଦବାଲି ବାଂଶଡ଼ା ପୋଲିସ ଷ୍ଟେସନରେ ଅଭିଯୋଗ କରିବା ପରେ ନ୍ୟାୟ ଆଶାରେ ପୁଅର ଘର ଆଗରେ ଧାରଣାରେ ବସିଛି ଝିଅ।